ଆଜି ହେଉଛି 62ତମ ପୋଲିସ ଶହୀଦ ଦିବସ। ପୋଲିସ ସେବାରେ ଥିବା ଏବଂ କର୍ତ୍ତବ୍ୟ ସମ୍ପାଦନ ସମୟରେ ପ୍ରାଣବଳି ଦେଇଥିବା ଶହୀଦମାନଙ୍କୁ ଆଜି ସର୍ବଭାରତୀୟ ସ୍ତରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ପୋଲିସ ମୁଖ୍ୟାଳୟରେ ଏକ ସ୍ୱତନ୍ତ୍ର ଉତ୍ସବରେ ଚଳିତ ବର୍ଷ ଶହୀଦ ହୋଇଥିବା ଓଡ଼ିଶା ପୋଲିସରେ କାର୍ଯ୍ୟରତ ଥାଇ ନିଜ ଜୀବନ ଉତ୍ସର୍ଗ କରିଥିବା 26 ଜଣ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି 26 ଜଣ ଶହୀଦଙ୍କ ମଧ୍ୟରୁ 22 ଜଣ କୋଭିଡରେ ମୃତ୍ୟୁବରଣ କରିଥିବା ବେଳେ 4 ଜଣ ମାଓ ଅପରେସନରେ ଶହୀଦ ହୋଇଥିଲେ। ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏହି ଉତ୍ସବରେ ପୋଲିସ ଡିଜିଙ୍କ ସହ ଟ୍ୱିନ୍ ସିଟିରେ କାର୍ଯ୍ୟରତ ସମସ୍ତ ବରିଷ୍ଠ ଆଇପିଏସ୍ ଯୋଗ ଦେଇଥିଲେ ଏବଂ ପରେ ପରେ ଶହୀଦଙ୍କୁ ସଲାମି ପୂର୍ବକ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଥିଲା। ଆଜି ଆମର ପୋଲିସ କମେମୋରେସନ ଡେ। ଆପଣମାନେ ଜାଣିଛନ୍ତି ଗତ ବର୍ଷରେ 377 ଜଣ ପୋଲିସ କର୍ମୀଙ୍କର ଜୀବନ ଉତ୍ସର୍ଗ କରିଛନ୍ତି। ତା ଭିତରେ 4 ଜଣ ପୋଲିସ ଅଫିସର ଅଛନ୍ତି। ଆମର 22 ଜଣ ଏ ବର୍ଷ କୋରୋନା ଭାଇରସ୍ ବି କୋରୋନା ସଙ୍ଗେ ଲଢ଼ାଇ କରିକି ଜୀବନ ଉତ୍ସର୍ଗ କରିଛନ୍ତି। ଗତ ବର୍ଷ ବି 40 ଜଣ ଆମ କୋରୋନା ଭାଇରସ୍ ଲାଇଫ୍ ସାକ୍ରିଫାଇସ୍ କରିଥିଲି। ମୁଁ ଏ ସମସ୍ତେ ପୋଲିସ କର୍ମୀ ଓଡ଼ିଶା ପୋଲିସ ଓଡ଼ିଶା ପୋଲିସ ବାହାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୋର ବିନମ୍ର ଏବଂ କୃତଜ୍ଞ ଶ୍ରଦ୍ଧାଞ୍ଜଳି ଦେଉଛି ଏବଂ ତାଙ୍କ ପରିବାରମାନେ ପାଇଁ ମୋ ଗମ୍ଭୀର ସମ୍ବେଦନା। ଏପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଶହୀଦ ଦିବସ ପାଳିତ ହୋଇଯାଇଛି। ଭୁବନେଶ୍ୱର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଆୟୋଜିତ ହୋଇଥିବା ଏହି ଉତ୍ସବରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନିଜର କର୍ତ୍ତବ୍ୟ ନିଷ୍ଠା ଓ ପରାକାଷ୍ଠା ଦେଖାଇ ଅନେକ ପୋଲିସ କର୍ମଚାରୀ ଆତ୍ମବଳି ଦେଇଛନ୍ତି। ସମାଜ ତଥା ଦେଶ ଗଠନ ପାଇଁ ପୋଲିସର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ପୋଲିସ କମିଶନର କହିଛନ୍ତି। ପୋଲିସ ଶହୀଦ ଦିବସ ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶହୀଦ ପୋଲିସ କର୍ମଚାରୀ ଏବଂ ସେମାନଙ୍କ ବଳିଦାନ ସମ୍ପର୍କରେ ଦେଇଥିବା ବାର୍ତ୍ତା ପାଠ କରିଥିଲେ ପୋଲିସ କମିଶନର। ଆଜି 62ତମ ପୋଲିସ ଶହୀଦ ଦିବସ 1960 ମସିହାରୁ ଯେଉଁ ଚୀନ ବର୍ଡରରେ ଆତ୍ମବଳି ପ୍ରଦାନ କରିଥିବା 10 ଜଣ CRPF ଯବାନଙ୍କର ସ୍ମୃତି ଉଦ୍ଦେଶ୍ୟରେ 1960 ମସିହାରୁ ଏହି ଶହୀଦ ଦିବସ ପାଳନ ହୋଇଆସୁଛି ପୋଲିସ ବିଭାଗ ଦ୍ୱାରା ସମଗ୍ର ଦେଶରେ। ଏବଂ ସବୁଠୁ ବଡ଼ କଥା ହେଲା ବିଗତ 1 ବର୍ଷ ଧରି କର୍ମକ୍ଷେତ୍ରରେ ଆତ୍ମବଳି ପ୍ରଦାନ କରିଥିବା ସାରା ଦେଶରେ ଯେଉଁ ପୋଲିସ ଭାଇମାନେ ସମସ୍ତଙ୍କର ନାମ ପାଠ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଦେଶ ତଥା ସମାଜର ସୁରକ୍ଷାରେ ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନିଜ ଜୀବନକୁ ବାଜି ଲଗାଇ ଏମାନେ ସାଜିଥାନ୍ତି ରକ୍ଷା କବଚ। 2020 ସେପ୍ଟେମ୍ବର 10ରେ କଳାହାଣ୍ଡି କନ୍ଧମାଳ ସୀମାନ୍ତ ସିର୍କି ଜଙ୍ଗଲରେ ମାଓବାଦୀଙ୍କ ସହ ସଂଘର୍ଷ ବେଳେ ଶହୀଦ ହୋଇଥିଲେ ଏହି 2 SOG ଯବାନ। ବଳିଦାନ ପାଇଁ ଦେବାଶିଷ ସେଠୀ ଓ ସୁଧୀର କୁମାର ଟୁଡୁଙ୍କୁ ମିଳିଥିଲା ଶୌର୍ଯ୍ୟଚକ୍ର ସମ୍ମାନ। ତେବେ ଲଢ଼େଇରେ ଶହୀଦ ହେବା ପୂର୍ବରୁ 5 ମାଓବାଦୀଙ୍କୁ ମାରିବାରେ ସଫଳ ହୋଇଥିଲେ 2 ଯବାନ। କଟକରୁ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।